ମ୍ୟାମ୍। ଛତୁ ଏମିତି ଗୋଟେ ପରିବା ଯାହାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ମୁଁ ଆଜି ଛତୁର ବହୁତ ଗୋଟେ ଇଜି ଆଉ ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ, ଏଇଟା ମୁଁ ବହୁତ ଛୋଟ ଛୋଟ ଛତୁ ଏଠୁ ପାଇଥିଲି, ବଟମ୍ ଛତୁ। ତାକୁ ନେଇକି ତାକୁ ଭଲସେ ଧୋଇଦେବେ, କାରଣ ତାପରେ ଟିକେ ବ୍ଲାକ୍ ବ୍ଲାକ୍ ଭଳିଆ ଲାଗିଥାଏ ନା, ତ ତାକୁ ଧୋଇଦେବେ। ଧୋଇକି ତାକୁ ଦେହରେ ମୁଁ ଟିକେ ତେଲ ନେଇକି ତା ଦେହରେ ଟିକେ ଜିରା ପକେଇଛି। ଜିରା ପରେ ଟିକେ ପିଆଜ ଆଉ ତାପରେ ଟିକେ ଛୋଟ ଛୋଟ କାଟିକି ଯେଉଁ ରସୁଣକୁ ମୁଁ ଛୋଟ ଛୋଟ କାଟିକି ପକେଇଛି। ତାପରେ ଲଙ୍କା ପକେଇ ତାକୁ ଟିକେ ଭଲସେ ଫ୍ରାଏ କରିନେବେ। ଫ୍ରାଏ କରିନେବେ। ସେ ଟିକେ ଭଲସେ ଫ୍ରାଏ ହେଇଗଲା ପରେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇବେ, ଟିକେ ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ଭଲସେ ଟିକେ ରେଡ଼୍ ହେଲା ଯାଏଁ, ଯେମିତି ମସଲା ଟିକେ ଟିକେ ମାନେ ଭାଜିଯିବ, ତାକୁ ଟିକେ ଲୋ ଫ୍ଲେମ୍ରେ ତାକୁ ଟିକେ ଗୋଳେଇ ଦେବେ। ତାପରେ ମସଲା ପ୍ରିପେୟାର କରିବେ। ଟିକେ ରସୁଣ ମୁଁ ନେଇଛି, ଟମାଟୋ 2ଟା, ଅଦା ଆଉ ଟିକେ କାଜୁ ବି ପକାଇ ତା ଦେହରେ ପକାଇ ତାକୁ ବାଟିକି ଗୋଟେ ଭଲ ପେଷ୍ଟ କରିନେବେ। ତାପରେ ସେ ମସଲାକୁ ସେ ଯେଉଁ ପ୍ୟାନ୍ରେ ଯେଉଁ ଅଲରେଡ଼ି ଥିବ ପିଆଜ ହେରିକା ଭଜା ହେଇକି, ତା ଦେହରେ ପକାଇକି ତାକୁ ଭଲସେ ଗୋଳେଇ ଦେବେ। ଟିକେ ଦେଖନ୍ତୁ, ମୋ ମସଲାଟା ଅଲରେଡ଼ି ମୁଁ ତାକୁ ଗୋଳଉଛି ଯେମିତି ନ ଲାଗିଯିବ ତଳେ। ଟିକେ ହେଇଗଲା ପରେ ତା ଦେହରେ ମୁଁ 2 ଚାମଚ ଦହି ଦେଇଛି। ଆଉ ଦହି ଦେଲା ମାନେ ତାକୁ ଟିକେ ହାଇ ଫ୍ଲେମ୍ ରଖି, ନହେଲେ ଦହିଟା ଛିଡ଼ିଯିବା ଚାନ୍ସେସ୍ ଥାଏ। ତାକୁ ଭଲସେ ଗୋଳେଇବେ। ଗୋଳେଇ ସାରିଲା ପରେ, ଟିକେ ହେଇଗଲା ପରେ ତା ଦେହରେ ମୁଁ ଏଠି ଛତୁ ଗୁଡ଼ିକୁ ଧୋଇକି ରଖିଥିଲି, ତାକୁ ପକାଇଦେବେ। ଛତୁଟିକୁ ଭଲସେ ଗୋଳେଇବେ, ଯେମିତି ସବୁ ମସଲା ଗୁଡ଼ିକ ସବୁଥିରେ କୋଟ୍ ହେଇଯିବ ଭଲ ଭାବରେ। ଦେଖନ୍ତୁ, ମୁଁ ଛତୁଟିକୁ ଏଠି ଗୋଳେଇ ତାପରେ ତାକୁ ଟିକେ ଢାଙ୍କଣା ଦେଇକି ଘୋଡ଼େଇ ନେବେ ଅଳ୍ପ କିଛି ସମୟ ପାଇଁ। ତାପରେ ଛତୁଟି ଦେଖନ୍ତୁ, ପାଣି ବାହାରିଲା ବେଳେ ହେଇ ତାକୁ ଟିକେ ଛତୁ ପାଣିଟା ମରିବା ଯାଏଁ ତାକୁ ଲୋ ଫ୍ଲେମ୍ରେ ପକାଇବେ। ତାପରେ ଟିକେ ଲୁଣ ବି ମଝିରେ ଦେଇ, ତାପରେ ଦେଖନ୍ତୁ, ଏଠି ମୋ ପାଣି ଅଲରେଡ଼ି ମରି ଆସିଲାଣି। ବହୁତ ପାଣି ଅଳ୍ପ ଅଛି, ତାକୁ ପୁରା ଡ୍ରାଏ କରିଦେବା। ଆଉ ଟିକେ 5 5 ମିନିଟ୍ରେ ପୁରା ଛତୁଟା ଡ୍ରାଏ ହେଇଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା।